ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି କଥା ହେବ ଆମେ ହ୍ୱାଟ୍ସଆପ୍ ବିଷୟରେ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ନେଇ ଆସିଛି ବହୁତ ବଢ଼ିଆ ଫିଚର୍ସ, ଯାହା ମାଧ୍ୟମରେ ଆମେ ନିଜର ଲୋକେସନକୁ ଆମର ସାଙ୍ଗସାଥି କି ପ୍ୟାରେଣ୍ଟସ୍ କି ଯାହାକୁ ବି, ଯିଏ ଆମକୁ ଖୋଜୁଛି, ପାଇପାରୁ ନାହିଁ, ତାକୁ ସେୟାର କରିପାରିବୁ, ଯାହା ମାଧ୍ୟମରେ ସେ ଆମକୁ ଅଟୋମେଟିକଲି ବହୁତ ସହଜରେ ସେ ଆମକୁ ଖୋଜିକି ପାଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଲଞ୍ଚ କରିସାରିଛି ତା'ର ନିଜର ନୂଆ ଫିଚର୍ସ, ଯାହାକି ଲୋକେସନ୍। ନିଜ ଲୋକେସନ୍କୁ ଆମେ ଯାହାକୁ ବି ପଠାଇ ପାରିବା, ନିଜର ସାଙ୍ଗସାଥି, ପ୍ୟାରେଣ୍ଟସ୍ କି ଯିଏ କେହି ବି ଆପଣଙ୍କ ପାଖକୁ ଆସୁଛି, ସେ ଆପଣଙ୍କୁ ପାଇପାରୁନାହିଁ, ତ ଆପଣ ତାକୁ ଲୋକେସନ୍ ସେଣ୍ଡ କଲେ ସେ ଅଟୋମେଟିକାଲି ଆପଣଙ୍କୁ ପାଇଯିବ ଅତି ସହଜରେ। ତ ଚାଲନ୍ତୁ, ଏଇ ବିଷୟରେ ଆମେ କିଛି ଦେଖିନେବା। ତ ଲୋକେସନ୍ରେ କ୍ଲିକ୍ କଲି, ଦେଖନ୍ତୁ, ଏଇଠି ଦେଉଛି ସେୟାର ଲାଇଭ୍ ଲୋକେସନ୍। ଏଇଠି ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠି ତିନିଟା ଅପସନ୍ ଦେଇଛି। 15 ମିନିଟ୍ ପାଇଁ ସେଣ୍ଡ କରିପାରିବେ ତାକୁ, 1 ଆୱାର ପାଇଁ ସେଣ୍ଡ କରିପାରିବେ ତାକୁ, 8 ଆୱାର ପାଇଁ ବି ସେଣ୍ଡ କରିପାରିବେ ତାକୁ। ତ ଫ୍ରେଣ୍ଡସ୍, ଏଇଠି ଯଦି ଆପଣ କିଛି ଲେଖିବାକୁ ଚାହୁଁଛନ୍ତି, ତ ଏଇଠି ଲେଖିପାରନ୍ତି ଆଉ ସେଣ୍ଡ କରିପାରନ୍ତି। ତ ମୁଁ 15 ମିନିଟ୍ ପାଇଁ ସେୟାର କରିବି। ତ ଏଇଠି ସିମ୍ପଲି ସେଣ୍ଡରେ କ୍ଲିକ୍ କଲେ ଇଏ ଦେଖନ୍ତୁ ଚାଲିଗଲା। ଆଉ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ଏଇ ଷ୍ଟପ୍ ସେୟାରିଂଟାକୁ ଷ୍ଟପ୍ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଆକ୍ସେସ୍ କରୁଥିବ। ସେ ଆପଣଙ୍କ ଲୋକେସନ୍ଟାକୁ ସେ ଫାଇଣ୍ଡ କରୁଥିବ, ଦେଖିପାରୁଥିବେ ଆପଣ କେଉଁଠି ଅଛନ୍ତି। ତ ଯେତେବେଳେ ଦରକାର ସରିଯିବ, ସେ ଆପଣଙ୍କୁ ମିଳିଯିବ। ଯିଏ ବି ଆପଣଙ୍କୁ ଖୋଜୁଥିଲା, ସେ ଯଦି ଆପଣଙ୍କୁ ମିଳିଗଲା, ତାପରେ ୟାକୁ ଷ୍ଟପ୍ ସେୟାରିଂ କରିଦିଅନ୍ତୁ। ଏଇଠୁ ଷ୍ଟପ୍ କରିଦିଅନ୍ତୁ, ତାହେଲେ ସେ ଆଉ ଆପଣଙ୍କୁ ଆକ୍ସେସ୍ କରିପାରିବନି କି ଆପଣଙ୍କ ଲୋକେସନ୍କୁ ଜାଣିପାରିବନି ଆପଣ କେଉଁଠି ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ହ୍ୱାଟ୍ସଆପ୍ର ନୂଆ ଫିଚର୍ ବିଷୟରେ ଆପଣମାନଙ୍କୁ ଜଣାଇଦେଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ବାଏ ବାଏ।